ହ୍ୟାଲୋ ଫ୍ରେଣ୍ଡସ୍, ବୁଢ଼ାଠୁ ଛୋଟ ଛୁଆ ସମସ୍ତଙ୍କ ପସନ୍ଦ, ଦେହ ପାଇଁ ହେଲ୍ଦି ଏବଂ ଭିଟାମିନ୍ ଯୁକ୍ତ ପାଳଙ୍ଗ ଶାଗ ରେସିପି। ଏହି ପାଳଙ୍ଗ ଶାଗରେ vitamin A, vitamin C, vitamin E ଏବଂ ଭିଟାମିନ୍ କେ ଅଛି। ନମସ୍କାର, ମୁଁ ରିଙ୍କୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏକ ହେଲ୍ଦି ଆଣ୍ଡ ଟେଷ୍ଟି ପାଳଙ୍ଗ ଶାଗ ରେସିପି ପ୍ରିପେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏହି ସୁପର ଟେଷ୍ଟି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 2ରୁ 3 ବିଡ଼ା ଶାଗକୁ ଏହିପରି ଭଲ ଭାବରେ କାଟି ନେଇ ଭଲସେ ଧୋଇ ନେଇଛି। ଆପଣମାନେ ମନେ ରଖିବେ, ଶାଗଟିକୁ ସବୁବେଳେ 2ରୁ 3 ଥର ଭଲ ଭାବରେ ଧୋଇ ନେବେ, ଯାହାଦ୍ୱାରା ଏଥିରେ ଥିବା ସମସ୍ତ ବାଲି ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁକୁ ଏହିପରି ଭାବେ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ଚାଲନ୍ତୁ, ଏ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିନେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇ ନେବା। ଫୁଟଣଟି ଫୁଟି ଆସିଲାଣି। ଚାଲନ୍ତୁ, ଏବେ କାଟି ରଖିଥିବା ପିଆଜକୁ ପକାଇ କିଛି ସମୟ ଭାଜି ନେବା। ମନେ ରଖିବେ, ପିଆଜକୁ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, ନହେଲେ ପିଆଜ ପୋଡ଼ିଯିବ। ଯଦି ପିଆଜ ପୋଡ଼ିଯିବ, ତାହେଲେ ରେସିପିର ଟେଷ୍ଟ ପୁରା ଖରାପ ହୋଇଯିବ। ଏବେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି 2ରୁ 3 ମିନିଟ୍ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଟିକେ ସିଝି ଆସିଲାଣି। ଏବେ ଆମେ ଏଥିରେ ଗୋଟେ କପ୍ ଗ୍ରୀନ୍ ମଟର ଆଡ଼୍ କରି ତାକୁ 4ରୁ 5 ମିନିଟ୍ ଘୋଡ଼େଇ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ 4ରୁ 5 ମିନିଟ୍ ହେଇଯାଇଛି। ଆମର ଆଳୁ ଗୁଡ଼ିକ ସିଝି ଆସିଲାଣି। ତାକୁ ଏମିତି 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଗୋଟେ ବଡ଼ କଟା ଟମାଟୋକୁ ପକାଇ ନେବା। ଏବେ ଆଳୁ, ମଟର, ଟମାଟର ଭଲ ଭାବେ ସିଝିବା ପାଇଁ ତାକୁ 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଚାଲନ୍ତୁ, ଏହି ସମୟ ମଧ୍ୟରେ ମସଲାଟି ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ, ଗୋଟେ ବଡ଼ ରସୁଣ, ଗୋଟେ ଚାମଚ ଜିରା ଏବଂ ପାଞ୍ଚଟି ଶୁଖିଲା ଲଙ୍କା ଦେଇ ଭଲ ଭାବେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ପାଞ୍ଚଟି ଶୁଖିଲା ଲଙ୍କା ନେଇଛି। ଆପଣ ରାଗ ହିସାବରେ ୟାକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମ ମସଲାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ଆଳୁ, ମଟର, ଟମାଟର ଭଲ ଭାବରେ ସିଝିଗଲାଣି। ଏବେ ଆମେ ବଟା ମସଲାକୁ ଏଥିରେ ଆଡ଼୍ କରିନେବା। ଏବେ କିଛି ମସଲା ପାଣିକୁ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମସଲା ସିଝିବା ପାଇଁ ତାକୁ 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହୋଇଯାଇଛି। ଆମର ମସଲାଟି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ କଟା ହୋଇ ରଖାଯାଇଥିବା ପାଳଙ୍ଗ ଶାଗକୁ ପକାଇଦେବା। ଏବେ ଶାଗଟିକୁ ମସଲା ସହ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଶାଗ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ତାକୁ 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଆମ ଶାଗ ବି ଭଲ ଭାବରେ ସିଝି ଯାଇଛି। ଆମର ରେସିପିଟି ପୁରା ଟେଷ୍ଟି ଏବଂ ଡିଲିସିୟସ୍ ଦେଖାଯାଉଛି। ଫାଇନାଲି ଆମ ରେସିପିଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହି ପାଳଙ୍ଗ ଶାଗ ରେସିପିଟି ବହୁତ ଭିଟାମିନ୍ ଯୁକ୍ତ। ଯଦି ଆପଣଙ୍କର ଇମ୍ୟୁନିଟି ପ୍ରୋବ୍ଲେମ୍ କିମ୍ବା ସ୍କିନ୍ ପ୍ରୋବ୍ଲେମ୍ ଅଛି, ତେବେ ଏହି ରେସିପିଟିକୁ ବାରମ୍ବାର ବନେଇ ଖାଆନ୍ତୁ। ମୁଁ ପୁଣି ଗୋଟେ ନୂଆ ୟୁନିକ୍ ରେସିପି ନେଇ ଆସିବି। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର।